ସବୁସତ ଦସ୍ତାବିଜ ସହ ସହା ରାଜ୍ୟରେ ଆବାସ ବଣ୍ଟନରେ ମହାଦୁର୍ନୀତି ଦୁର୍ନୀତି ଚାପିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଜାଳିଦେଲେ ଜିଲ୍ଲାକୁ ଜିଲ୍ଲା ବ୍ୟାପିଛି ଆବାସ ମହାଦୁର୍ନୀତିର ଚେର କେଉଁଠି ମୃତ ଲୋକଙ୍କ ନାଁରେ ଦିଆଯାଇଛି ଘର ତ କେଉଁଠି କୋଟିପତି ହାତେଇଛନ୍ତି ଘର ସୀମା ଟପିଛି ରାଜ୍ୟରେ ଆବାସ ମହାଦୁର୍ନୀତି ପୂର୍ବରୁ ପଶ୍ଚିମ ସବୁଠି ହୋଇଛି ମହାଲୁଟ କୋଟିପତିଙ୍କୁ ମିଳିଛି ଗରିବଙ୍କ ପାଇଁ ଆସିଥିବା ଆବାସ ଗୃହ ଏ ହେଉଛନ୍ତି ବଲାଙ୍ଗୀର ବିଲେଇ ସଡ୍ଡା ପଞ୍ଚାୟତର ଚନ୍ଦନକଟା ଗାଁର ବନମାଳୀ ବାଗ 2019 ମସିହାରେ କାଗଜପତ୍ର ଦେଇ ଆବାସ ଘର ନିର୍ମାଣ କରିଥିଲେ ପର୍ଯ୍ୟାୟକ୍ରମେ ସବୁ ଟଙ୍କା ମଧ୍ୟ ପାଇଛନ୍ତି କିନ୍ତୁ 2022 ମସିହାରେ ପୁଇଁତଳା ବିଡିଓ ଚିଠି ଲେଖି କହୁଛନ୍ତି ଟଙ୍କା ଫେରାଅ ଆଉ ଅଭିଯୋଗ ପରେ ମିଳୁଛି ଧମକ ଏଥିରେ ଯିଏ ଯିଏ ଅଛନ୍ ସମସ୍ତେ ଆଉଛନ୍ କେନ୍ କେ ନଜର କେ ତାର ମାନେ ହଁ ହଁ ନଜର କେ ସମସ୍ତେ ଆଉଛନ୍ ଦେଖ ମୁଁ ଫଟୋ ଉଠେଇଛେ ଜିଆରଏସ ଦେଇଛେ ଡିମାଣ୍ଡ ୟୋ ଇନକ୍ୱାରୀ ଦେଇଛେ ନୋଡାଲ ଅଫିସର ଇନକ୍ୱାରୀ ଦେଇଛେ ବିପିସି ପେମେଣ୍ଟ ଦେଇଛେ ଏବିଡିଓ ଆକାଉଣ୍ଟ ଅଫିସର ଏମିତିରେ ସମସ୍ତେ ଅଛନ୍ ହେଁ ଏଥିରେ ତମେ ବି ଅଛ ବୁଝ କଥା ଏହାଦେ ମୁଁ ଫୋନ କରି କହିଲି ଯେ ମତେ ହେନ୍ତା ବୋଇଲେ ଏଥିରେ ଶୁଣ ନା ମୋର କଥା ଭଲ କରି ଶୁଣ ସିରିୟସ ନି ନିଅ କଥା ଖାଲି ଜାଣ ତମେ ଅଧିକ ଦେଖ ଏଇଟା ତ କେସ୍ ହେଇଛେ ଆମେ ବେଲ୍ ଗୁଟେ ଗୁଟେ କଲେ ପଲେ ଆମ ଇଟା ଯେନ୍ ଇନକ୍ୱାରୀ ହେବା କେବଳ ବନମାଳୀ ନୁହନ୍ତି ବିଲେଇସଟା ପଞ୍ଚାୟତର ଅନେକ ହିତାଧିକାରୀଙ୍କ ଆବାସ ଘର ଚଳୁ କରାଯାଇଛି ଏପରିକି ଟଙ୍କା ନେଇ ମାମଲା ରଫା ଦେବା ପାଇଁ ମଧ୍ୟ ହିତାଧିକାରୀଙ୍କ ଉପରେ ଚାପ ପକାଯାଉଛି ଜଣଙ୍କ ନାଁରେ କେସ୍ ଦେଇଛନ୍ ଆଉ ଯେନ୍ଟାକି ପଇସା ତୁମକୁ ଫେର ବୋଲିକିରି କହୁଛନ୍ ସେ ପଇସାଟା ତାର ମାନେ ଆମେ ଚାରିଜଣ ଭରିଦେମୁ ତୁମେ ଯଦି ହଁ କରିବ ବୋଇଲେ ହଁ କରିବ ବୋଇଲେ କାଣା ଟଙ୍କାଟା ଆମେ ଚାରିଜଣ ଦେଇଦେମୁ ଆଉ ତୁମେ ଏ ଟଙ୍କା ମୁଇଁ ଫେରଉଛେ ବୋଲିକିରି ମାନେ ଲେଖିଦେବ ବିଲେଶ୍ୱରଟା ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆବାସ ଘର ନିର୍ମାଣ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା ଏନେଇ ସମ୍ବଲପୁର ଭିଜିଲାନ୍ସ ଟିମ୍ ବିଲେଶ୍ୱରଟା ପଞ୍ଚାୟତକୁ ଆସି ଖୋଲତାଡ଼ ବି କରିଥିଲେ ଲୁଟ୍ର ପର୍ଦ୍ଦାଫାସ୍ ହେବା ଭୟରେ ପଞ୍ଚାୟତ ଅଫିସରେ ନିଆଁ ଲଗାଇ ସବୁ ଦସ୍ତାବିଜକୁ କରିଦେଇଛନ୍ତି ସ୍ୱାହା ବିଲେଶ୍ୱରଟା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ସୁଶାନ୍ତ ଛତ୍ରିଆ ମନ୍ଦିର କମିଟିର ଦିଲୀପ ପଣ୍ଡା ଜୟଲାଲ ଗଡ଼ତିଆ ମିଶି ଆବାସ ଘର ଆତ୍ମସାତ କରିଥିବା ନେଇ ବଡ଼ ଅଭିଯୋଗ ଆସିଛି ଗତ ରାତିରେ 12 ବଜେ ପରେ କିଏ ଗୋଟେ ଆମର ପଞ୍ଚାୟତର ସବୁ ରେକର୍ଡ ପୁଡ଼େଇ ଦେଇଛେ ଯେନ୍ଟାକି ଟେବୁକ ଉପରେ ସରପଞ୍ଚ କହିବାର ହିସାବରେ ସବୁ ରେକର୍ଡ ଥାଏ ଆଉ ଗଡ଼ରେଜରେ କିଛି ନାଇଁ ଥାଏ ପଞ୍ଚାୟତର କମ୍ପ୍ୟୁଟର ରେକର୍ଡ ସବୁ ପୁଡ଼ିଛେ ଇ ପୁଡ଼ାବାର ପଛେ ଆମେ ଡାଉଟ କରୁଛୁ ଦୁର୍ନୀତିକେ ଢାବବାକେ ସବୁ କାରନାମା କରାଯାଇଛେ ମୁଇଁ ଭାବୁଛେ ସେଟା କିଛି ଯେନ୍ ମାନେ ବି କରିଛନ୍ ମାନେ ତାକୁ ସେ ଜିନିଷ ତାଙ୍କର ନିଜର ହିସାବରେ ସୁହା ନେଇ ଯିବାର ଯେନ୍ଟାକି ସେମାନେ ସେ ପ୍ରକାର ଜିନିଷ କରିଛନ୍ ନହେଲେ ମୋର ତ ଦୁଶ୍ମନ କି ମୋର ଶତ୍ରୁ ବୋଲିକରି ମୁଇଁ ତ କାହାକେ ନାଇଁ ଭାବବାର ତାହେଲେ ଏବେ ତ କି ମୋର ନାଇଁ ନ ବୋଲିକରି ମୁଇଁ କହିମି କିନ୍ତୁ ସେ ଭିତରେ ବି କିଏ ଯଦି ସେ ଜିନିଷ ଯଦି କରିଛେ ବୋଲେ ତାର ମାନେ ଠିକ୍ ତାକେ ପନିଶ କରବାରଟା ଯୁକ୍ତିଯୁକ୍ତ ହେବା ବୋଲିକରି ମୁଇଁ ଭାବୁଛେ ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବିଲେଇ ସଡ୍ଡା ପଞ୍ଚାୟତ କିଛି ଦିନ ତଳେ ଆବାସ ଘର ଦୁର୍ନୀତିକୁ ନେଇ ସମ୍ବଲପୁର ଭିଜିଲାନ୍ସ ଟିମ୍ ତଦନ୍ତ କରିଥିଲା ସାମ୍ନାକୁ ଆସିଥିଲା ମୃତ ଲୋକଙ୍କୁ ଆବାସ ଘର ଓ କୋଟିପତିଙ୍କୁ ଆବାସ ଘର ଦିଆଯାଇଥିବା ନେଇ ସଙ୍ଗୀନ ଚିତ୍ର ମଧ୍ୟ ଆସିଥିଲା ଦୁର୍ନୀତି ଚପାଇବାକୁ ଏବେ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ ଯାହାର ଅଡ଼ିଓ ଲାଗିଛି ଅର୍ଗସ ହାତରେ ସେପଟେ ପୁରୀ ସତ୍ୟବାଦୀରେ ବି ସମାନ ସ୍ଥିତି ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଶାସନର ପ୍ରତାରଣାର ଏ ହେଉଛି ପ୍ରତିବାଦ ଫନି କ୍ରିୟାନୁଷ୍ଠାନ କମିଟି ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ କରାଯାଇଛି ଘେରାଉ ଲୋକମାନେ ବାସହରା ହୋଇ ସେବେଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ ତଳେ ବଞ୍ଚିଛନ୍ତି ସତ୍ୟବାଦୀର ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇବାରୁ ବଞ୍ଚିତ ଅଛନ୍ତି ଆମ କଥା କିଛି ବୁଝାଯାଉନି ଏ ମଝିରେ ଥରେ ଆସିଥିଲୁ ପୁଲିସ ମାନଙ୍କୁ ଜଗେଇ ଦେଉଛନ୍ତି ପୁଲିସ ମାନେ ଆମକୁ ବାଡ଼େଇକିରି ଏ ଫଡ଼ିଆ ଫଡ଼ିଆ ମୋର ଖସି ଯାଇଥିଲା ମୁଁ ମେଡ଼ିକାଲରେ ପଡ଼ିଲି ଏଇନେ ଅବିକା ସେକ ନେଉଛି ଭଲ ହେବାକୁ ନାହିଁ ଏଇମାନଙ୍କର ଏଇ ପୋଜିସନ ଆମେ ଯାହା ପାଇବା କଥା ଆମେ ନ ପାଇବାରୁ ଆମେ 5 ଥର ଆଉଛୁ ଯଦି ଆମେ ଥରେ ପାଇଯାଆନ୍ତୁ ଏଠାକୁ ଆସନ୍ତୁ କି ବିରୋଧୀ ନଥାଏ ତେଣୁ ଶାସକ ଦଳ ଯାହା ହୁଏ ମନୋପୋଲି ହେଇଯାଇଛି ଆଉ କ'ଣ ବାକି ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଭଳି ଏଭଳି ଛତର ଅବସ୍ଥାକୁ ପଳେଇ ଯାଇଛନ୍ତି ସେମାନେ ଆଉ ପବ୍ଲିକଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି ସେ ଜାଣିଛନ୍ତି ଏମାନେ କ'ଣ ଆମର ଚାକିରି ନେଇଯିବେ ସବୁବେଳେ ସବୁ ପରିସ୍ଥିତି ସମାନ ଯାଇନି ଏମିତି ସମୟ ଆସିବ ତୁମ ଆଖିରୁ ଲୁହ ପୋଛିବା ବି ମଧ୍ୟ କେହି ନଥିବେ ବଲାଙ୍ଗୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ ଓ ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ପହଞ୍ଚୁଛି।